ଚାଷୀଙ୍କର ଦୁଃଖ କେବେ ଦୂର ହେବା, କେତେବେଳେ ମଣ୍ଡି ତ କେତେବେଳେ ପଚାର ବ୍ୟବସ୍ଥା। ନୂଆପଡ଼ାନେ ଛାଲବୁଆ ପରିଶ୍ରମ କରି କ୍ଷେତେ ମକା ଫୁଲାଲେ ଚାଷୀ, ହେଲେ ମଣ୍ଡି ନାଇଥିବା ଲାଗି ଚିନ୍ତାନେ ଆଧେ ପଡ଼ିଛନ୍। ସେନ୍ତା ଅର୍ଥକାରୀ ଫସଲ କପା ଚାଷ କରି ଚିନ୍ତାନେ କଲାହାଣ୍ଡି ନର୍ଲାର ଚାଷୀ, ମଣ୍ଡି ଖୁଲବାଥି ଡେରି ହେବାନୁ କମ୍ ଦାମେ କୁଚିଆକେ ବିକୁଥିବାର ଅଭିଯୋଗ କରିଛନ୍। ଅଭାବୀ ବିକ୍ରି କେ ନେଇ ଚିନ୍ତାନେ ଚାଷୀ, ନୂଆପଡ଼ାନେ ନା ଅଛେ ମକା ମଣ୍ଡି, ନା ଅଛେ ବିକ୍ରି ଲାଗିର ବଜାର ବ୍ୟବସ୍ଥା। ନର୍ଲାନେ ଚାଷୀଙ୍କୁ ଲାଗିଛେ କପା ମଣ୍ଡିର ଚିନ୍ତା, କଞ୍ଚାମାଲ ଭରପୁର ଥାଇବି କାଇଁ ଯେ ନାଇନ ସ୍ପିନିଂ ମିଲ୍, କ୍ଷତି ସହୁଛେ ଚାଷୀ, ଲାଭ ଉଠଉଛେ କୁଚିଆ। ଘାଇ ନଜର ପକଉନି ଦୂର ସୁପ୍ରି, ନୂଆପଡ଼ା ଜିଲ୍ଲା କମନା ବ୍ଲକ ଝଗରାଇ ଅଞ୍ଚଳର ଏଇ ଦୁରୁଷ। ଇଥର ମକା ଚାଷ ଭଲ ହେଇଥିବାର ବେଳେ ସହରେ ନା ଅଛେ ମକା ମଣ୍ଡି, ନା ଅଛେ ବିକ୍ରି ଲାଗି ବଜାର ବ୍ୟବସ୍ଥା। କ୍ଷେତ୍ରୁ ମକା ଆଣିଲା ପରେ ରାସ୍ତା ତରା ଜମି ଖୋଲାରେ ମକା ଗଦେଇ ରଖୁଛନ୍ ଚାଷୀ। ବିକ୍ରି ଲାଗି ମଣ୍ଡି ବ୍ୟବସ୍ଥା ନାଇଥିବା ଲାଗି ବାଇଧି କମ୍ ଦାମ୍ରେ କୁଚିଆକେ ବିକି ଦେଉଛି। ଇ ବଛର ଜିଲ୍ଲାନେ 6691 ହେକ୍ଟର ମକା ଚାଷ ହେଇଛି। ଆଗ୍ରର ବିଜେଡ଼ି ସରକାରକେ ବନେଥର ଗୁହାରି କରିଛୁ, ସେମାନେ ନାଇଁ ଶୁଣିଲେ। ପାସ୍ ଅଛେ ନୂଆ ସରକାର ଆମର ଦାବି ଶୁଣିବେ କହିଛନ୍ ଚାଷୀମାନେ। ଆମେ 2 ଏକର କରିଥିଲୁ ମକା ଚାଷ, 2100 ଦେଲୁ ଆର୍ ଘେନିଲୁ ବିହନ। ଇତି ଭୂତି ହେଲେ ପୋଷୁ ସେ କାମକେ ହେ, ଆମେ ଅଛୁ 7 ମଇ ପିଲା, ଇତି ଲଗେଇଛୁ 6ଟା କି 7ଟା ଭୂତି, ଆର୍ ଏଜ୍କେ 8 ଦିନ ହେଲା ନା ମକା ବଙ୍ଗାଲୁ ଯେ, ଆର୍ ଇଟା ମଇ ପିଲା ଘାଟି ହଉଛୁ। ଏଟା 2 ଏକର କରା ହେଇଛେ ଆଜ୍ଞା, ଯେ ବିକ୍ରି ପଟା ତ ନି ହେବାର, କମ୍ ମାଗୁଛ ରେଟ୍, 20 ଟଙ୍କା ଏମିତି ମାଗୁଛ। କୋଚିଆ ମାନେ ତ 20 ଟଙ୍କା ଏମିତି ବୋଲୁଛ, ତ 22 ଟଙ୍କା 20 ଟଙ୍କା ବୋଲୁଛନ୍, ସେଥିର୍ କାଜେ ନେଇ ପୋଷେ ଆଜ୍ଞା। ଖସାରର ବେଶୀ ରେଟ୍ ନା, ମକା ଏ ବର୍ଷ ମଧ୍ୟ ବହୁତ ଭଲ ହେଇଛି, 6691 ହେକ୍ଟର ଏଠି ମକା ହେଇଛି। ମକାରେ ତ ପ୍ରାୟ ଡିଷ୍ଟ୍ରେସ୍ ସେଲ୍ ହୁଏନି ଗଲା, ଆମେ ଯାହା ଦେଖୁଛୁ ଗଲା ବର୍ଷରୁ, ଆଉ ଏଇଟା ଆପଣଙ୍କର ବାହାର ମାର୍କେଟ୍ ବି ଯାଉଛି, ଲୋକମାନେ ମଧ୍ୟ ଏଇଠି ଲୋକାଲି ବିକୁଛନ୍ତି। କିନ୍ତୁ ଆପଣ ଯେଉଁ କହୁଛନ୍ତି ସେଇଟା ଯଦି କିଛି ହେଇଥିବ ଡିଷ୍ଟ୍ରେସ୍ ଉପରେ ଆମେ ନିଶ୍ଚୟ ଇନକ୍ୱାରି କରିବୁ, ଲୋକ ଆୱାରନେସ୍ କରାହେଉଛି, ଏଇଟା ଆପଣ ମାର୍କେଟ୍ରେ ଦିଅନ୍ତୁ ବୋଲି। ଇହାତେ କଲାହାଣ୍ଡି ଜିଲ୍ଲା ନର୍ଲାରି ଦୂରୁଷ ଉପରେ ନଜର ପକଉ, ଧାର କରଜ କରି ବିହନ ସାର କୀଟନାଶକ ଉଷ ପଛେ ପଇସା ସାରିଛି ଚାଷୀ, ହେଲେ ନିଜର ଝାଲବୁଆ ପରିଶ୍ରମକେ ବିକବା ଲାଗି ସରକାରୀ ମଣ୍ଡି ଖୁଲବା ତକ ଟାକବାକେ ପଡ଼ୁଛି। ମଣ୍ଡି ଖୁଲବାକେ ଡେରି ହେବାନୁ ଶାଗ ମାଛ ଦାମେ ତଲାଲକେ ବିକି ଦେଉଛି ଚାଷୀ। କପା ନିଗମ ଆର୍ ଜିଲ୍ଲାନେ ଥିବାର 8ଟା ଜିନିଂ ମିଲ୍ର ବୃଷାତି ଚାଷ କରୁଥିବାର କପା ଚାଷୀ ନର୍ଲାନେ ସୂତାକଲ ପ୍ରତିଷ୍ଠା ଲାଗି ଦାବି କରିଛନ୍। 10-12 ବର୍ଷ କପା କରସି, ସେନୁ ଆମେ 2 ପଇସା ରେଟ୍ ନେ ବିକି ନେଇ ପାର୍ବା କେବେ ବି, 6000-7000 ହେଇଛେ ଏବେ, 8-10 ହଜାର ବିକି ପାରତୁ କି ରେଟ୍ ଟିକେ ଅଧିକ ହେତା ବୋଇଲେ 2 ପଇସା ପାଇତୁ ବୋଲିକରି ଚଉଛୁ ଆଜ୍ଞା। ସାର ଖତ ତ ସବୁ ରେଟ୍ ହେଲା, କପା ମଞ୍ଜି ରେଟ୍ ହେଲା ବୋଲିକରି ଆମେ ଏତିକି ଭାବୁଛୁଁ ଯେ 2 ପଇସା ଗୋଟେ କେନ୍ତାର ଅଧିକ ରେଟ୍ ହେତା ବୋଇଲେ ଆମେ କେନ୍ତାର ଚଲି ପାରତୁ। ଆଡ଼େ ତୁମ ପଡ଼ି ବସୁଛୁ, ଆର୍ କାଁ କରମୁ, ଆର୍ ପଇସା ଦିବୁନେ, ପଇସା ଅଭାବେ ଗରିବ ଲୋକମାନେ କଳାହାଣ୍ଡିନେ ସବୁ ଗରିବ ବସୁ, କିଛି ଫାଇଦା କିଛି ନାହିଁ। ତ ସେ କପା ଖଣ୍କ ଆସେ ଏକା ରବା ହେଉଛି, କାହା ସବୁ ଲାଗ ଋଣ ଉଧାର ବାଡ଼ ସବୁ ଆଣିକରି ଦେବାଟା, ସେ ମାଗି ଆସିଲା ବେଳକେ ତ ଆଜ୍ଞା ବିକି ଦେବାକୁ ପଡ଼ୁଛି ନା 5000-6000। ସମୟ ଉପରେ ମଣ୍ଡି ହେଉନାହିଁ, ସମୟ ଉପରେ ସରକାରୀ ମୁଲାଜିମ ତା ଉପରେ ଧ୍ୟାନ ଦେଉନାହାନ୍ତି। ତାପରେ କପା ଚାଷ ଗୋଟେ ବ୍ୟୟବହୁଳ ତାମାନେ ଚାଷ, ଚାଷୀ ଯଦି ସବୁଯାକ ତାମାନେ କମେଇ କରି ଦଲାଲ ହାତରେ କିମ୍ବା ତାମାନେ ମାର୍କେଟରେ ଛାଡ଼ିଦେଲା ପଇସା, ବୋଲେ ତାକୁ ମିଳିବ କ'ଣ? ସମୟ ଉପରେ ସରକାର ଯଦି କାର୍ଯ୍ୟପନ୍ଥା ଗ୍ରହଣ କରନ୍ତେ, ଲୋକଙ୍କୁ ଇ ଅଭାବ ବିକ୍ରି ହୁଅନ୍ତା ନାହିଁ, ଲୋକେ ଅସୁବିଧାରେ ପଡ଼ନ୍ତେ ନାହିଁ। 24 ବର୍ଷ ଶାସନ ଉତାରୁ ବି ଚାଷୀଙ୍କର ଅଣ୍ଟାକେ ସଲ୍ଖି ନେପାରିଲା ଆଗ୍ରର ବିଜେଡ଼ି ସରକାର। କଞ୍ଚାମାଲ ଭରପୁର ଥାଇକିନା ବି ଲୁକେ ସୁରତ ହାଇଦ୍ରାବାଦ ମହାରାଷ୍ଟ୍ର ବାକି ରାଜ୍ୟକେ ଦାଦନ ଖଟି ଯାଉଛନ୍। ନୂଆପଡ଼ାନେ ମଣ୍ଡିକି ବଜାର ବ୍ୟବସ୍ଥା କଲେ ଚାଷୀଙ୍କର ଦୁଃଖ ଦୂର ହେବା, ସେନ୍ତା ନର୍ଲାନେ ସ୍ପିନିଂ ମିଲ୍ଟି ହେଲେ ବାହାର ରାଜ୍ୟକେ ଆର୍ ଖଟି ନେଇଯାଏ ଚାଷୀ। ନୂଆପଡ଼ାନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁଙ୍କର ସଙ୍ଗେ ଯୁଧିଷ୍ଠିର ପଟେଲ ଆର୍ କଳାହାଣ୍ଡି ନର୍ଲାନୁ ନୀଳକଣ୍ଠ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
जदि आपन को आम भिडियो भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।